ଗତ ବୁଧବାର ଦିନ କୁଏତର ଏକ ଭୟାବହ ଅଗ୍ନିକାଣ୍ଡ ଘଟି ଅନେକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଓଡ଼ିଶାର ଦୁଇ ଜଣ ଯୁବକ ମହମ୍ମଦ ଜୁହୁର ଯିଏ ହେଉଛନ୍ତି କଟକ ଜିଲ୍ଲା ଆଠଗଡ଼ ନିର୍ବାଚନ ମଣ୍ଡଳୀ ତିଗିରିଆ ବ୍ଲକର କରଡ଼ାପଲ୍ଲୀ ଗ୍ରାମର ହୋଇଥିଲା ବେଳେ ଅନ୍ୟ ଜଣେ ଗଞ୍ଜାମର ସନ୍ତୋଷ ଗୌଡ଼ ବର୍ତ୍ତମାନ ଆମେ ଅଛୁ ଯେଉଁ କରଡ଼ାପଲ୍ଲୀ ମହମ୍ମଦ ଜୁହୁରଙ୍କ ବାସଭବନରେ ତାଙ୍କଠୁ ପ୍ରତିକ୍ରିୟା ନେବା ତାଙ୍କର ଭାଇ ଅଛନ୍ତି ବର୍ତ୍ତମାନ ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା କେତେ ଦିନ ଠାରୁ କେବେଠାରୁ ସେଠାରେ କାମ କରୁଥିଲେ ଏବଂ କିଭଳି କ'ଣ ଘଟିଲା କେମିତି ଆପଣ ଖବର ପାଇଲେ ଘଟଣା ମହମ୍ମଦ ଜୁହୁର ଆମର ସାନ ଭାଇ 2017 ମସିହାରୁ ସେ ଯାଇକି ସେଠି କୁଏତରେ କାମ କରୁଥିଲେ ଏବଂ ଏଠୁ ମଧ୍ୟ ସେ ଛୁଟିରେ ଆସିଥିଲେ ମାସେ ଆଜିକୁ ମାସେ 8 ଦିନ ହେବ ଛୁଟି କାଟି ସେ ମଧ୍ୟ ସେଠିକି ଯାଇଥିଲେ ସେଠି ଗୋଟିଏ ବିଲ୍ଡିଂରେ ରହୁଥିଲେ ସକାଳ ଯାହା ଆମେ ଖବର ପାଇଛୁ ସେ ସକାଳ ନମାଜ ପଢ଼ି ମଧ୍ୟ ସେ ଯାଇଥିଲେ ନମାଜ ପଢ଼ିକି ଆସି ଘରେ ପହଞ୍ଚିଛନ୍ତି 10 ମିନିଟ୍ ପରେ ଜାଣିଲେ ଯେ ଏଠି ଘରେ ନିଆଁ ସେ କୋଠାରେ ନିଆଁ ଲାଗଲା ବୋଲି ସେ ମଧ୍ୟ ସମସ୍ତଙ୍କୁ ଚିଲେଇ କରି ଡାକିଛନ୍ତି ବର୍ତ୍ତମାନ ନିଆଁ ଲାଗିଗଲା ସମସ୍ତେ ବାହାରକୁ ପଳେଇ ଆସ ଇଏ ନିଜେ ମଧ୍ୟ ବାହାରକୁ ପଳେଇ ଆସୁଛନ୍ତି ଯେତେବେଳେ ବାହାରକୁ ଆସିଛନ୍ତି ସେତେବେଳେ ନିଆଁ ଏବଂ ଧୂଆଁରେ ରୁଦ୍ଧି ହୋଇକି ସେଇଠି ସେ ରହିଯାଇଛନ୍ତି ଆଉ ବାହାରକୁ ଆସିପାରିନାହାନ୍ତି ତେଣୁ ଆମେ ସେଇ ଖବର ପାଇପାରିଲୁ ନାହିଁ କେଉଁଠି ରହିଲା ଆମର ଭାଇ କ'ଣ ହେଲା ଆମେ ନ୍ୟୁଜ୍ ମାଧ୍ୟମରେ ବା ମିଡ଼ିଆ ମାଧ୍ୟମରେ ବା ଟିଭି ଜରିଆରେ ଆମେ ଦେଖୁଥାଉ ଏଇଭଳିଆ ହେଇଛି ବୋଲି କିନ୍ତୁ ଆମର ଭାଇର କୌଣସି ଖବର ଆମେ ପାଇନଥିଲୁ କାଲି ଦିନ 9ଟା ବେଳେ ଆମେ ଖବର ପାଇଲୁ ଯେ ସେ ତା'ର ଗୋଟେ ମେଡ଼ିକାଲରେ ଡେଥ୍ ହୋଇଯାଇଛି ବୋଲି ତେଣୁ ସେ ଆମର ବହୁତ ଶାନ୍ତ ଶିଷ୍ଟ ସରଳ ଏବଂ ସମସ୍ତଙ୍କ ସହିତ ଭଲ ସମ୍ପର୍କ ତା'ର ଥାଏ ସେ ଆମ ଘରର ହେଉଛି ରୋଜଗାରିଆ ପୁଅ ଏବଂ ତା ପାଇଁ ଆମର ଘରର ସମସ୍ତ ପରିବାର ଏବଂ ଗ୍ରାମ ମଧ୍ୟ ଭାଙ୍ଗି ପଡ଼ିଛି ସମସ୍ତେ ଦୁଃଖିତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।